ଆମ ଦେଶ ଭାରତର ସମଗ୍ର ଆର୍ଥିକ ବିକାଶରେ ବିଭିନ୍ନ ସମବାୟ ସମିତିଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ କୃଷି ଋଣ, ଚିନି, ଦୁଗ୍ଧ, ବସ୍ତ୍ର, ମତ୍ସ୍ୟପାଳନ, ସାର ଓ କୀଟନାଶକ ଔଷଧ ତଥା ଭଣ୍ଡାର ଓ ବଜାର କ୍ଷେତ୍ର ପ୍ରମୁଖ ଅଟନ୍ତି। ଆମ ଦେଶର ସାମୂହିକ ଆର୍ଥିକ ବିକାଶରେ ଏହି ସମବାୟ ସମିତିଗୁଡ଼ିକର ଅବଦାନ ଆମେ କେବେ ବି ଭୁଲି ପାରିବନି। ଦୀର୍ଘ ବର୍ଷ ଧରି ଆମ ଦେଶର ଆର୍ଥିକ ବିକାଶକୁ ସୁଦୃଢ଼ କରିବାରେ ସମବାୟ ସଂସ୍ଥାମାନଙ୍କର ଅବଦାନ ଅତୁଳନୀୟ। ଏନ୍ସିଓଆଇ, ଭାରତୀୟ ସମବାୟ ଆନ୍ଦୋଳନର ସର୍ବୋଚ୍ଚ ସଂସ୍ଥା, ସମବାୟ ମାଧ୍ୟମରେ ଦେଶରେ ଆମ ଦେଶରେ ବିକାଶକୁ ସୁଦୃଢ଼ କରିବା ପାଇଁ ବହୁ ପଦକ୍ଷେପ ଆଜି ଯାଏଁ ନେଇ ଆସିଛି। ଆସନ୍ତା ଏହାକୁ ଏଇ ଯୋଉ ସମବାୟ ଆନ୍ଦୋଳନର ପ୍ରସାର ଏବଂ ସମୀକ୍ଷା କରିବା ପାଇଁ ଆସନ୍ତା ଜୁଲାଇ 1 ତାରିଖରେ 17ତମ ଭାରତୀୟ ସମବାୟ ମହାସମ୍ମିଳନୀର ଆୟୋଜନ କରାଯାଉଛି, ଯୋଉଟାକି ଆମର ଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠାନ ହେଉଛି ଏବଂ ଆକୁ ଉଦ୍ଘାଟନ କରିବେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦି। ତେବେ ଚାଲନ୍ତୁ, ଆମେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା, କିନ୍ତୁ ଭାର୍ଚୁଆଲ ମୋଡରେ ଅଂଶଗ୍ରହଣ କରିବା। ମିଟିଂ ସେଠାରେ, ସଭା ସେଠାରେ ହେଲେ ମଧ୍ୟ ଆମେ ଏଠି ରହି ତାକୁ ଉପଭୋଗ କରିପାରିବା। ତେବେ ଚାଲନ୍ତୁ, ଡେରି କାହିଁକି? ଏଇ ଯୋଉ ଆମର ସମବାୟ ମାଧ୍ୟମରେ ସମୃଦ୍ଧିକୁ ଆମେ ଭାରତର ଗାଁ ଗାଁରେ ଆକୁ ପହଞ୍ଚାଇ ପହଞ୍ଚାଇବା ଏବଂ ଆର ପ୍ରଚାର ଓ ପ୍ରସାର କରିବାରେ ଭାଗ ନେବା। ଜୟତୁ ସମବାୟ। ଅନିତା ପଣ୍ଡା, ପ୍ରୋଜେକ୍ଟ ଅଫିସର, ଏନସିଓଆଇ ଓମେନ୍ ପ୍ରୋଜେକ୍ଟ, ଆସ୍କା, ଓଡ଼ିଶା।